ଯେତେବେଳେ ମନୁଷ୍ୟର ପାଦରେ କଣ୍ଟା ଲାଗିଥାଏ ସମସ୍ତ କାର୍ଯ୍ୟ ଛାଡ଼ି ପ୍ରଥମେ କଣ୍ଟାକୁ ବାହାର କରିଥାଏ। ମନେ ରଖନ୍ତୁ ସାଙ୍ଗମାନେ, ଏହା ହେଉଛି ବିଫଳତାର ଚିହ୍ନ। ଯେତେବେଳେ ସେମାନେ ଆବଶ୍ୟକ ପଡ଼େ ସମସ୍ତ ଗୁରୁତ୍ୱପୂର୍ଣ୍ଣ କାମ ଆରମ୍ଭ କରନ୍ତି। ଯେବେ ପରୀକ୍ଷା ପାଖେଇ ଆସିବ ତାପରେ ପାଠ ପଢ଼ିବା ଆରମ୍ଭ କରନ୍ତି। ଯେତେବେଳେ ନିଆଁ ଲାଗିଯାଇଥାଏ ସେତେବେଳେ ସେ କୂଅ ଖୋଲିଥାଏ। ତୁମେ ଏହାକୁ ଜୀବନରେ କ୍ୟାଟ ଗାଡ଼ି ପରି କର ନାହିଁ। ଯେ ପର୍ଯ୍ୟନ୍ତ କାଠ ଦ୍ୱାରା ଆଘାତ ପାଉଥିବ ସେ ପର୍ଯ୍ୟନ୍ତ ଚାଲୁଥିବ, ନଚେତ୍ ବନ୍ଦ ହୋଇଯିବ। ଯଦି ଆପଣ କିଛି କରିବାକୁ ଚାହାନ୍ତି ସୂର୍ଯ୍ୟ ପରି ହୁଅ, ତାର ସମୟ ହେଲା ମାତ୍ରେ ସେ ଉଜ୍ଜଳ ଦେଇଥାଏ। ଯଦି ଆପଣ ବାଧ୍ୟତାମୂଳକ ହୋଇ କାମ କରିବାର ଅଭ୍ୟାସ ଆପଣଙ୍କୁ ଅଳସୁଆ କରିଦେଇଥାଏ, ତୁମକୁ ବିଫଳ କରିଦେଇଥାଏ। ଯେକୌଣସି ସଫଳ ବ୍ୟକ୍ତିମାନେ ବାଧ୍ୟତାମୂଳକ ଭାବରେ କାମ କରନ୍ତି ନାହିଁ। କଣ୍ଟା ଲାଗିବାର ଅପେକ୍ଷା କର ନାହିଁ, ଗୋଟିଏ ସଠିକ୍ ପଥ ଦେଖ। ଏହି କାର୍ଯ୍ୟକୁ ଅଗ୍ରଗାମୀ କର। ଯଦି ତୁମେ କୌଣସି କାମରେ ବ୍ୟସ୍ତ ଅଛ, ଲୋକମାନଙ୍କ ସହ କଥାବାର୍ତ୍ତା କରିପାରୁନ, ଲୋକମାନେ କହିବେ ତୁମେ ଗୋଟେ ଅହଙ୍କାରୀ। ତୁମେ ତୁମର କାମ ଜାରି ରଖ, ସେହି ସମୟରେ ହିଁ ନିଜକୁ ସାକ୍ଷ୍ୟ ଦେବ। ମନେ ରଖନ୍ତୁ, ପରୀକ୍ଷା ସବୁବେଳେ ଏକୋଟିଆ ହୋଇଥାଏ, କିନ୍ତୁ ପରୀକ୍ଷାର ଫଳାଫଳ ସମସ୍ତଙ୍କ ସାମ୍ନାରେ ଆସିଥାଏ। ଜୀବନରେ ଯେବେ ବି କାମ କରିବ ଫଳାଫଳ ବିଷୟରେ ନିଶ୍ଚିତ ଭାବେ ଚିନ୍ତା କର। ଯେଉଁ ବ୍ୟକ୍ତି ତୁମକୁ ସମୟରେ ମନେ ପକାଉଛି ନିଶ୍ଚିତ ଭାବରେ କାମ କରନ୍ତୁ। ସେହି ଲୋକମାନେ ଅନ୍ଧାରରେ ରଶ୍ମି ଖୋଜିଥାଏ, ତୁମେ ହିଁ ସେହି ରଶ୍ମି ଅଟେ। ଯଦି ଏହି ଭିଡ଼ିଓଟି ଭଲ ଲାଗିଲା ଲାଇକ୍, ସେୟାର, କମେଣ୍ଟ କରି ବେଲ୍ ଆଇକନକୁ ଦବାଇ ଦିଅନ୍ତୁ।